32 ବର୍ଷ ଚାକିରି କଲେ ଅବସର ନେଲେ କିନ୍ତୁ ପାଇଲେନି ପେନ୍ସନ୍। ନ୍ୟାୟିକ ଲଢ଼େଇରେ ଜିତିବା ପରେ ବି ଚନ୍ଦ୍ରମଣିଙ୍କୁ ପେନ୍ସନ୍ ଦେଉନାହାନ୍ତି ରାଜ୍ୟ ସରକାର। ଅଫିସରୁ ଅଫିସ ଚକର କାଠି ଥକିଗଲେଣି ନିଶ୍ଚିତ କୋଇଲି ବ୍ଲକ ବିରେହିପୁର ଗ୍ରାମର ଚନ୍ଦ୍ରମଣି ପଡ଼ିହାରୀ। 1975 ମସିହାରେ ପ୍ରଥମେ ଜଳସେଚନ ବିଭାଗରେ ଗ୍ରେଡ୍ ରିଡର ଭାବରେ ଅନୁଗୁଳରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ବିଭାଗ 1997 ମସିହାରେ ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ ଅଧୀନକୁ ଯାଇଥିଲା। 2007 ମସିହାରେ ଚାକିରିରୁ ଅବସର ନେଇଥିଲେ ଚନ୍ଦ୍ରମଣି, କିନ୍ତୁ ଦୁର୍ଭାଗ୍ୟର କଥା ଶେଷ ପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଲାନି। ପେନ୍ସନ୍ ପାଇବାକୁ ସବୁ ଚେଷ୍ଟା କରି ବିଫଳ ହେଲେ। ଏପରିକି ଚଳିତ ବର୍ଷ ଜୁନ୍ 26 ତାରିଖରେ କୋର୍ଟ ନିର୍ଦ୍ଦେଶ ଜାରି କରିବା ପରେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। 2 ମାସ ମଧ୍ୟରେ ଚନ୍ଦ୍ରମଣିଙ୍କୁ ସମସ୍ତ ବକେୟା ପେନ୍ସନ୍ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ କୋର୍ଟ। 32 ବର୍ଷ ଖଣ୍ଡେ ହେବ, ତାପରେ ରିଟାୟାର କଲି 2007ରେ। ଆଜ୍ଞା, ପେନ୍ସନ୍ କିଛି ମିଳୁନି, ନାଗି ଏଇ ଅବସ୍ଥାରେ ବଡ଼ ହଇରାଣ, ପଇସା ପତ୍ର ନାହିଁ, ଦୁଃଖେ ଚଳୁଛି। ସେ କହିଲେ ଆଜ୍ଞା, ମୋର ତ ଯଦି ପେନ୍ସନ୍ ଘଣ୍ଟା କରିଦିଅନ୍ତି, ମୁଁ ଟିକେ ଘର ଫର ଇଏ କରି ଖଣ୍ଡେ କରିକି ବସେସନ୍ ରହନ୍ତି। କେହି ତ ଶୁଣୁନାହାନ୍ତି, ଯେତେ ଦୁଆଡ଼େ ଧୋଇଲେଣି ଦୁନିଆ ପଇସା, ଧାର କର୍ଜ କରିକିରି ଭୁବନେଶ୍ୱର କଟକ ଏମିତି ଧୌଡ଼ି ଧୌଡ଼ି ଓକିଲମାନଙ୍କୁ ଧରି ବହୁତ ପଇସା ଖର୍ଚ୍ଚ କଲେଣି। ସେ ଝିଅମାନେ ଆମକୁ ଜାଣି ଚଳେଇଛନ୍ତି, ଘର ଖଣ୍ଡେ ନାହିଁ, ପୁଅଟିକି ବାହା ସା କିଛି କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମ ପେନ୍ସନ୍ ଘଣ୍ଟା ଲାଗୁ କରିଦିଅନ୍ତୁ। ସେ ସରକାର ଚାକିରି କରିଥିଲେ, ସେ ଚାକିରି ରିଟାୟାର କରିସାରିଲେଣି, କିନ୍ତୁ ମୁଁ ଯାହା ଅନୁଭବ କରୁଛି ସେ ପେନ୍ସନ୍ ଆଜୀବନ ପାଇପାରିନାହାନ୍ତି। କାରଣ ଆପଣ ଅସୁବିଧା ଚଳୁଛନ୍ତି, ତାଙ୍କର ପେନ୍ସନ୍ ନିହାତି ହେବା କଥା। କାରଣ ଯେତେବେଳେ ସରକାର ଚାକିରି କଲେ, ସରକାର ଚାକିରି କଲେ ପେନ୍ସନ୍ ପାଇବା କଥା ସ୍ୱାଭାବିକ କଥା, କିନ୍ତୁ ସେ କାହିଁ ପାଇପାରିନାହାନ୍ତି, କ'ଣ ହେଲା ସେ ଅବସର ସରକାର ମୁଁ କହିପାରିବିନି, କିନ୍ତୁ ସେ ପାଇନାହାନ୍ତି, ବଡ଼ ଅସୁବିଧା ଚଳୁଛନ୍ତି। 1968 ମସିହାରେ 5 ବର୍ଷ ଚାକିରି କରିବା ପରେ ରେଗୁଲାର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର, କିନ୍ତୁ ଏହି ପ୍ରତିଶ୍ରୁତିକୁ ପୂରଣ କରିନଥିଲେ ରାଜ୍ୟ ସରକାର। 1989 ମସିହାରେ ଟ୍ରିବ୍ୟୁନାଲରେ କେସ୍ କରିବା ପରେ 69 ଜଣଙ୍କ ସର୍ଭିସ୍ ରେଗୁଲାର ହୋଇଥିଲା, କିନ୍ତୁ ଏହି ତାଲିକା ଭିତରେ ଚନ୍ଦ୍ରମଣିଙ୍କ ନାମ ନଥିଲା। ପରେ 2001 ମସିହାରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ, କୋର୍ଟ ଅର୍ଡ଼ର କଲେ ଗଭର୍ଣ୍ଣମେଣ୍ଟକୁ ଯେ ତାଙ୍କୁ ଯେଉଁ 69 ଲୋକଙ୍କର ହେଇଛି ହେଲା, ତାଙ୍କୁ ସେଇ 69 ଲୋକଙ୍କ ଭିତରେ ଇଏ ଯାଉଛନ୍ତି, ସାମିଲ ଅଛନ୍ତି, ତେଣୁକରି ତାଙ୍କୁ ତୁରନ୍ତ 2 ମାସ ଭିତରେ ପେନ୍ସନ୍ ରେଗୁଲାର କରି ପେନ୍ସନ୍ ଦିଆଯାଉ, ସର୍ଭିସର ଯାହା ମିଳେ ବେନିଫିଟ୍ ଦିଆଯାଉ। କୋର୍ଟ ଅର୍ଡ଼ର ହେଇଗଲା 2 ମାସ। 1992ରେ ସେମାନଙ୍କୁ ଟ୍ରିବ୍ୟୁନାଲ ଅଲରେଡ଼ି ଡାଇରେକ୍ସନ୍ ଦେଇଦେଇଥିଲା ରେଗୁଲେସନ୍ କରିବା ପାଇଁ, ଆଉ ସେମାନେ ବି ସେ ଅର୍ଡ଼ର ଇମ୍ପ୍ଲିମେଣ୍ଟେଡ଼ ହେଇଯାଇଛି। ଇଏ ଫାଇଲ୍ କଲେ ଚନ୍ଦ୍ରମଣି ପ୍ରତିହାରୀ 1992ରେ, 2001ରେ ଫାଇଲ୍ କଲେ ଟ୍ରିବ୍ୟୁନାଲରେ କେସ୍ ରେଫର୍ ଗେଟ୍ ସେମ୍ ରିଲିଫ୍, କିନ୍ତୁ ତାଙ୍କର ଦୁର୍ଭାଗ୍ୟବଶତଃ କେସ୍ଟି 20 ବର୍ଷ ପଡ଼ିଗଲା। 20 ବର୍ଷ ପରେ ହାଇକୋର୍ଟ ଗଲା ପରେ ହାଇକୋର୍ଟ ତାଙ୍କୁ ଡିସ୍ପୋଜ୍ ଅଫ୍ କରିଦେଲେ, କହିଲେ ଆଉଥରେ ଫାଇଲ୍ କରନ୍ତୁ, ଇଫ୍ କଜ୍ ଅଫ୍ ଆକ୍ସନ୍ ସର୍ଭାଇଭ୍ସ। ସେ ଆଉଥରେ ଫାଇଲ୍ କଲା ପରେ ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ 92 ଅର୍ଡ଼ର ଯେଉଁମାନେ ରେଗୁଲେସନ୍ ହୋଇଥିଲେ ସେହି ହିସାବରେ ତାଙ୍କ କେସ୍ କନ୍ସିଡ଼ର କରିବା ପାଇଁ। ଯଦି ଆମେ କହିବା କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଚନ୍ଦ୍ରମଣି ପଢ଼ିଆରୀଙ୍କ କଥା ଯଦି କହିବା, ଦୀର୍ଘ 32 ବର୍ଷ ଚାକିରି କଲେ ସରକାରୀ ଚାକିରି, କିନ୍ତୁ ଏପର୍ଯ୍ୟନ୍ତ 2007 ମସିହାରୁ ଏପର୍ଯ୍ୟନ୍ତ ତାଙ୍କୁ ସରକାର ପେନ୍ସନ୍ ଯୋଗାଇବାରୁ ବଞ୍ଚିତ। ଯଦି ଆମେ କହିବା କୋର୍ଟ କଚେରୀ ମଧ୍ୟ ଚନ୍ଦ୍ରମଣି ପଢ଼ିଆରୀ ଯାଇଛନ୍ତି, ଏବଂ ସରକାରୀ ଅଫିସ ଏ ଅଫିସରୁ ସେ ଅଫିସ ଏ ପରିଣତ ବୟସରେ ମଧ୍ୟ ଦୌଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ଯୋଗାଇବାରେ ବିଫଳ ରାଜ୍ୟ ସରକାର। ଏବେ ଦେଖିବାକୁ ବାକି ରହିଲା ଚନ୍ଦ୍ରମଣି ପଢ଼ିଆରୀକୁ କେବେ ସରକାର ପେନ୍ସନ୍ ଯୋଗାଉଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍।